ହାଏ, ଗୁଡ୍ ମର୍ଣ୍ଣିଂ, ହାପି ଦଶହରା ସମସ୍ତଙ୍କୁ। ମୁଁ ବହୁତ ଭଲରେ ଅଛି, ଆଉ ଆଶା କରୁଛି ଆପଣମାନେ ବି ବହୁତ ଭଲରେ ଥିବେ। ଆଉ ଏ ବର୍ଷ ଦଶହରା ତ ବହୁତ ବର୍ଷା, ଆପଣମାନେ ସମସ୍ତେ ଜାଣିଥିବେ। ତ ଦଶହରା ମୁଁ ଏ ବର୍ଷ ବେଶୀ କୁଆଡ଼େ ବୁଲିବା ପାଇଁ ଯାଇପାରିନି, ତ ଖାଲି ଏମିତି ପୂଜା ପାଇଁ ଟିକେ ମାଙ୍କ ପାଖକୁ ଯାଇଥିଲି, ଦର୍ଶନ କରିକି ଆସିଲି। ତ ସେଠି ବି ମୁଁ କିଛି ଭିଡ଼ିଓ ସୁଟ୍ କରିଛି, ଆପଣମାନଙ୍କ ସହିତ ସେୟାର କରିବି। ଆଉ ମୁଁ ପୂଜାରେ ଯାହା ମୁଁ ଘରେ ଠାକୁରଙ୍କ ପାଖରେ ପୂଜା କରିବା ପାଇଁ ବନେଇଛି, କିଛି ବିନା ପିଆଜ ରସୁଣ ରେସିପି ଆପଣମାନଙ୍କ ସହିତ ସେୟାର କରିବି। ଆଉ ଆପଣମାନେ ପୂଜାରେ କେମିତି କ'ଣ କୁଆଡ଼େ ବୁଲିଛନ୍ତି, କ'ଣ କରିଛନ୍ତି ମୋତେ କମେଣ୍ଟ କରି ଜଣେଇବେ। ଆଉ ମୋ ରେସିପି ଯଦି ବି ଆପଣଙ୍କୁ ଭଲ ଲାଗେ, ତ କି କିଛି ଯଦି ସେ ବିଷୟରେ କିଛି ଡାଉଟ୍ ଥାଏ, ଆପଣ କମେଣ୍ଟ କରିକି ବି ମୋତେ ପଚାରି ପାରିବେ। ତ ଚାଲନ୍ତୁ, ମୁଁ କ'ଣ କ'ଣ ଭିଡ଼ିଓ ସେୟାର କରୁଛି ଆପଣମାନେ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, ଭିଡ଼ିଓକୁ ସ୍କିପ୍ କରିବେନି। ଆଉ ଯଦି ବି ଆପଣଙ୍କୁ ମୋ ଭିଡ଼ିଓ ଭଲ ଲାଗୁଥିବ, ତ ଲାଇକ୍ ସେୟାର ସବସ୍କ୍ରାଇବ୍ କରିବା ପାଇଁ ଭୁଲିବେନି। ତ ଠିକ୍ ଅଛି, ଚାଲନ୍ତୁ ଭିଡ଼ିଓ କଣ୍ଟିନ୍ୟୁ କରନ୍ତୁ। ଏବେ ଆମେ ଠାକୁରଙ୍କ ଦର୍ଶନ ପାଇଁ ବାହାରି ଗଲୁ। ଦେଖନ୍ତୁ କେତେ ଜୋରରେ ବର୍ଷା, ଏବେ ବି ସେମିତି କଣ୍ଟିନ୍ୟୁ ଅଛି। ତ ଯାହା ବି ହଉ, ଟିକେ ଠାକୁରଙ୍କୁ ଦର୍ଶନ କରି ପଳେଇ ଆସିବା। ତ ବେଶୀ ଦୂର ବାଟ ତ ଯାଇପାରିବୁନି, ଏଇ ପାଖାପାଖି ଟିକେ ବୁଲିକି ପଳେଇ ଆସିବୁ। ଇଚ୍ଛା ତ ଅଛି ସବୁଆଡ଼େ ବୁଲିବା ପାଇଁ, କିନ୍ତୁ ବର୍ଷା ଯୋଗୁଁ ଟୋଟାଲ ବି ଇଚ୍ଛା ହେଉନି ବାହାରିବାକୁ କୁଆଡ଼େ। ଆଉ ମାନେ ଆମେ ବି ସେଥିପାଇଁ 10:45 ଭିତରେ ଆମେ ଯାଉଛୁ, କାହିଁକିନା ସେତେବେଳେ ବହୁତ ଭିଡ଼ ବି ନଥିବ। ଆମେ ବର୍ଷା ହେଉଛି ବି ଗୋଟେ ପ୍ଲସ୍ ପଏଣ୍ଟ, ମନ୍ଦିରରେ ବେଶୀ ଭିଡ଼ ନଥିବ, ତ ଆମେ ଆରାମସେ ଠାକୁରଙ୍କ ଦର୍ଶନ କରି ପଳେଇ ଆସିବୁ। ଆମର ବି ଟିକେ ପୂଜା କରିବାର ଅଛି, ତ ସେଠି ଯଦି ପସିବୁଲ ହେଲା ମୁଁ ଟିକେ ଭିଡ଼ିଓ ସୁଟ୍ କରିବି, କାହିଁକିନା ମୋତେ ଟିକେ ମନ୍ଦିରରେ ଭିଡ଼ିଓ ସୁଟ୍ କଲେ ମୁଁ ଟିକେ ଅନ୍ୟମନସ୍କ ହୋଇଯାଏ। ତ ମୁଁ ଯିବା ସମୟରେ ବାସ୍ ଯେତିକି ଠାକୁରଙ୍କର ଯେତିକି ପସିବୁଲ ମୁଁ ସେତିକି କରିବି। ତ ଠିକ୍ ଅଛି, ଆପଣ ଭିଡ଼ିଓ କଣ୍ଟିନ୍ୟୁ କରନ୍ତୁ। ଦେବୀଙ୍କ ପଡ଼ିଆ ପାଖାପାଖି ପହଞ୍ଚିଗଲୁଣି, ତ ଚାଲନ୍ତୁ ମୁଁ ଭିତରକୁ ଆପଣଙ୍କୁ ଦେଖାଉଛି। ସ୍ୱକାରୀ
ଏବେ ଆମେ ମାଙ୍କ ଦର୍ଶନ ସାରି ଫେରି ଆସିଲୁ ଘରକୁ। ଭିଡ଼ିଓଟି ବହୁତ ଲମ୍ବା ହେଇଯାଉଛି, ତ ମୁଁ ଆପଣମାନଙ୍କୁ ରେସିପିଟା ଆଉ ମୋ ଘରର ଠାକୁରଙ୍କ ପୂଜା ମୁଁ ଆପଣଙ୍କୁ ନେକ୍ସଟ ବ୍ଲଗ୍ରେ ସେୟାର କରିବି। ତ ସେଇଟା ଗୋଟେ ପାର୍ଟ ଟୁ ଭିଡ଼ିଓ ପକାଇଦେବି, ତ ଆପଣମାନେ ନିଶ୍ଚିନ୍ତ ଦେଖିବେ। ଆଉ ଯଦି ଏ ଭିଡ଼ିଓଟି ଆପଣମାନଙ୍କୁ ପସନ୍ଦ ଆସିଥାଏ ତ ଲାଇକ୍ ସେୟାର ସବସ୍କ୍ରାଇବ୍ କରିବା ପାଇଁ ଭୁଲିବେନି। ବାଏ।